ସମ୍ବଲପୁରୀ କପଡ଼ା ଥି ଝଲସୁଛନ୍ ମା ତୋରନ୍ ନୁ ମଣ୍ଡପ ତକ ଜେନାଡ଼େ ଚାହିଁବେ ସିଆଡ଼େ ଖାଲି ସପ୍ଟା ଡିଜାଇନ୍ ଏନ୍ତା କି ମା ଦୁର୍ଗା ଭିଲ୍ ତନ୍ତ ଶିଳ୍ପୀଙ୍କ ହାତ ବୁଣା ଶାଢ଼ୀ ପିନ୍ଧିଛନ୍। ଇଟା ହେଉଛି ସୁବର୍ଣ୍ଣପୁର ସହରର ସେନାପତି ପଡ଼ା ଚନ୍ଦ୍ରଶେଖର ପାଠାଗାରଠାରେ ହେଉଥିବା ଦୁର୍ଗା ମେଢ। ବହୁତ ବଛର ଧରିକିନା ଇନ ମା ପୂଜା ପାଉଥିବାର ବେଳେ ମାଙ୍କର ଦର୍ଶନ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ ଦର୍ଶକମାନେ। ଫିଦିନ ଭିନ୍ ଭିନ୍ ବେଶେ ମାଙ୍କୁ ସଜା ଯାଉଥିବାର ବେଳେ ମାଙ୍କୁ ଦେଖିବା ଲାଗି ଭକତ ମାନଙ୍କର ବନେ ଭିଡ଼ ଦେଖିବାକୁ ମିଳିଛି। ସୋନପୁର ଚନ୍ଦ୍ରଶେଖର ପାଠାଗାରରେ ମହାଳୟା 2 ତାରିଖରୁ ଅମାବାସ୍ୟା ଦିନ ଆମର ବେଲବରଣ ହେଇକରି ସେ ପ୍ରତିପତାରୁ ପୂଜା ଆରମ୍ଭ ହେଇଯାଇଛି ଏବଂ ଆମର ପୂଜା ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ହୁଏ ଏବଂ ରାତିରେ ଷୋଡ଼ଶ ପୂଜା ହୋଇ ଏବଂ ଷୋଡ଼ଶ ପୂଜା ପରେ ରାତି ଆଳତୀ ହୋଇକରି ପୂଜା ବନ୍ଦ ହୁଏ ଏବଂ ଆମେ ଏ ବର୍ଷ ନୂତନ ଭାବରେ ସମ୍ବଲପୁରୀର ବୁଣାକାର ଭାଇମାନଙ୍କର ଉତ୍ସାହିତ ପାଇଁ ଆମେ ସମ୍ବଲପୁରୀ ଡିଜାଇନ୍ର ଏଥର ସବୁ ଡେକୋରେସନ୍ କରିଛୁ। ସୋନପୁର ହେଉଛି ହସ୍ତତନ୍ତ ଶିଳ୍ପୀଙ୍କର ଜିଲ୍ଲା। ଇନର ହାତବୁଣା ଲୁଗା ସାରା ବିଶ୍ୱରେ ଗୋଟେ ନୂଆ ପରିଚୟ ପାଇପାରିଛି। ଆର୍ ତନ୍ତ ଶିଳ୍ପର ପ୍ରଚାର ପ୍ରସାର ଲାଗି ପୂଜା ପଣ୍ଡପକେ ଏନ୍ତା ସଜା ଯାଇଥିବାର କହିଛନ୍ ପୂଜା କମିଟିର ସଭାପତି। ସିଆଡ଼େ ଫିଦିନ ନୀତିକାନ୍ତି ଆର୍ ନିଷ୍ଠାର ସଙ୍ଗେ ମାଙ୍କର ପୂଜା କରାଯାଉଥିବାର କହିଛନ୍ ପୂଜକ। ସୋନପୁର ହସ୍ତତନ୍ତ ବା ସମ୍ବଲପୁରୀ ଡିଜାଇନ୍ ପାଇଁ ପ୍ରସିଦ୍ଧ, ବାନ୍ଧ କଳାରେ ପ୍ରସିଦ୍ଧ, ସେଥିପାଇଁ ଆମେ ହସ୍ତତନ୍ତ ତଥା ବାନ୍ଧ କଳାର ପ୍ରଚାର ପ୍ରସାର ପାଇଁ କେବଳ ସମ୍ବଲପୁରୀ କପଡ଼ା ଏବଂ ସୋନପୁର ପ୍ରସିଦ୍ଧ 8M ପ୍ରସିଦ୍ଧ ଯେଉଁ କହୁଛନ୍ତି ସମସ୍ତେ ସେଥିରୁ ପ୍ରଚାର ପ୍ରସାର ପାଇଁ ତାର ଖାଲି ଡେକୋରେସନ୍ କରାଯାଇଛି। ଆପତି ପଡ଼ାରେ ନବଦୁର୍ଗା ପୂଜା ବହୁତ ନୈଷ୍ଠିକ ଭାବରେ ପାଳନ କରାଯାଉଛି। ଆମେ 9 ଦିନ ବହୁତ ନୈଷ୍ଠିକ ସହିତ ପୂଜା କରୁଛୁ ଆଉ ମାନେ ଦେବୀଙ୍କର ଷୋଳଶୋପଚାର ହୋମ ପ୍ରତିଦିନ ପୂଜା କରାଯାଉଛି। ପୂଜା ମଣ୍ଡପକେ ସୁନ୍ଦର କରିବା ଲାଗି ସବୁ କମିଟି ଆଡୁ ଚେଷ୍ଟା କରାଯାଉଛି। ହେଲେ ଏଇ କମିଟିର ଏନ୍ତା ପ୍ରୟାସକେ ଭିନ୍ ଭିନ୍ ମହଲରେ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।